ଆଜି ଭିଡ଼ିଓରେ ଆକ୍ୟୁଟ୍ କିଡନୀ ରୋଗ ଏବଂ କ୍ରନିକ୍ କିଡନୀ ରୋଗ ହେଉଛି। ନମସ୍କାର, ମୁଁ ବବିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡୋର୍ your କିଡନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଆଜି ତ ଟାଇଟେଲରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି ଭିଡ଼ିଓରେ ଆକ୍ୟୁଟ୍ କିଡନୀ ରୋଗ ଏବଂ କ୍ରନିକ୍ କିଡନୀ ରୋଗ ବିଷୟରେ କହିବାକୁ ଯାଉଛି। କିଡନୀ ରୋଗ ଏବଂ ଆକ୍ୟୁଟ୍ କିଡନୀ ରୋଗ ଦିନକୁ ଦିନ ବହୁତ ସଂଖ୍ୟକ ବଢ଼ି ବଢ଼ି ଚାଲିଛି। ଆକ୍ୟୁଟ୍ କିଡନୀ ରୋଗ ହେଉଛି ଏକ ଅବସ୍ଥା, ଯେଉଁଥିରେ କି ଆପଣଙ୍କର କୌଣସି ଏକ କାରଣରୁ କିଡନୀ ଫେଲିଓର ହେଇଥାଏ, ଯେମିତିକି ବିପି, ଡାଇବେଟିସ୍, ଅତ୍ୟଧିକ ପେନ୍ କିଲର ଇତ୍ୟାଦି। କ୍ରନିକ୍ କିଡନୀ ରୋଗ ହେଉଛି ଏକ ଅବସ୍ଥା, ଯେଉଁଥିରେ କି କିଡନୀ ନଷ୍ଟ ହୋଇଯାଏ ଓ ଆପଣଙ୍କର କୌଣସି କାରଣ ଜଣାପଡ଼େ ନାହିଁ ଓ ଆପଣଙ୍କର ରକ୍ତ ଫିଲ୍ଟର କରିପାରେ ନାହିଁ। କ୍ରନିକ୍ କିଡନୀ ରୋଗରେ ଅନେକ ଲୋକଙ୍କର ଲକ୍ଷଣ ଦେଖାଯାଏ ନାହିଁ। ଯେତେବେଳେ ଏକ ଉନ୍ନତ ପର୍ଯ୍ୟାୟରେ ପହଞ୍ଚିଥାଏ, ସେତେବେଳେ ଆପଣଙ୍କର ଲକ୍ଷଣ ଦେଖାଇବା ଆରମ୍ଭ ହୋଇଥାଏ। ଏହି କାରଣରୁ ରକ୍ତରେ ଅଧିକ ତରଳ ପଦାର୍ଥ ଏବଂ ବର୍ଜ୍ୟବସ୍ତୁ ଆମ ଶରୀରରେ ରହିଥାଏ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ପ୍ରତି 10 ଜଣରେ ତିନି ଜଣ ଲୋକ କ୍ରନିକ୍ କିଡନୀ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଯଦି ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଥାଏ, ଆପଣ ମେଡିସିନ ଓ କିଛି ପ୍ରତିବନ୍ଧକ ମାନି ଚଳିଲେ କିଡନୀ ରୋଗକୁ ରୋକିପାରିବେ। ଯଦି କିଡନୀ ରୋଗ ଆପଣଙ୍କର ଚିହ୍ନଟ କରିବାରେ ବିଳମ୍ବ ହୋଇଥାଏ କିମ୍ବା ଚିକିତ୍ସା ସତ୍ତ୍ୱେ ଆପଣଙ୍କର ରୋଗ ବଢ଼ିବାରେ ଲାଗିଥାଏ, ତେବେ ଆପଣଙ୍କର ରୋଗର ଲକ୍ଷଣ ଅଧିକ ଦେଖାଇବା ଆରମ୍ଭ ହୋଇଥାଏ। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଯେ କିଡନୀ ରୋଗରେ ଆରମ୍ଭ ହେଲେ କ'ଣ ସବୁ ଲକ୍ଷଣ ଦେଖାଏ, ମୁଁ I ବଟନରେ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସିକେଡିର ଶେଷ ପର୍ଯ୍ୟାୟ କିଡନୀ ବିଫଳତା, ଶେଷ ପର୍ଯ୍ୟାୟରେ କିଡନୀ ରୋଗ କିମ୍ବା ପ୍ରତିଷ୍ଠିତ କିଡନୀ ବିଫଳତା ଭାବରେ ଜଣାଶୁଣା। ଏହା ଶେଷରେ ଡାୟାଲିସିସ୍ କିମ୍ବା କିଡନୀ ପ୍ରତିରୋପଣ ସହିତ ଚିକିତ୍ସା କରିପାରନ୍ତି। ଏବେ ଆପଣମାନଙ୍କୁ କହିବି କିଡନୀ ବାୟୋପ୍ସି କ'ଣ ଓ କାହିଁକି କରାଯାଏ। କିଡନୀ ବାୟୋପ୍ସି ହେଉଛି ଏକ ପ୍ରଣାଳୀ, ଯାହା ଆପଣଙ୍କ ଶରୀରରୁ ଏକ ଟିସ୍ୟୁ ଖଣ୍ଡ କିମ୍ବା କୋଷର ନମୁନା କଢ଼ାଯାଇ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଥାଏ। ଯଦି ଆପଣଙ୍କର କିଛି ଲକ୍ଷଣ ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କ ଡାକ୍ତର ଏକ ଚିନ୍ତାର କ୍ଷେତ୍ର ଚିହ୍ନଟ କରିଛନ୍ତି, ତାହେଲେ ଆପଣ ବାୟୋପ୍ସିର ଦରକାର ହେଇପାରେ। ଆପଣ ତ ସମସ୍ତେ ଜାଣିଥିବେ କିମ୍ବା ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମ ଶରୀରରେ କିଡନୀ ଦୁଇଟା ଥାଏ ଓ ପଛପଟେ ଥାଏ। ତେଣୁ ବାୟୋପ୍ସି ପୂର୍ବରୁ ଆପଣଙ୍କୁ ଗୋଟେ ଥର ସ୍କାନ୍ କରାଯାଏ। କେଉଁ କିଡନୀରୁ ଆପଣଙ୍କର ଟିସ୍ୟୁ କାଢ଼ିଲେ ଭଲ ହେବ, ଏଇଟା ଡାକ୍ତର ଆପଣଙ୍କର ନିର୍ଣ୍ଣୟ କରିଥାନ୍ତି। ଏବେ ଆପଣମାନଙ୍କୁ କହିବି ବାୟୋପ୍ସି ଆମର କେମିତି କରାଯାଏ। କିଡନୀ ପାଖରେ ଆପଣଙ୍କର ବଧିରା ଇଞ୍ଜେକ୍ସନ ଦେଇଥାନ୍ତି, ଯେମିତିକି ଆପଣଙ୍କୁ କିଛି କଷ୍ଟ ହେଇନଥାଏ। ତାପରେ ଆପଣଙ୍କର କିଡନୀରେ ଗୋଟେ ନିଡିଲ୍ ପଶେଇକି ଆପଣଙ୍କର 10ରୁ 15 ମିନିଟ୍ ଲାଗିଥାଏ, ଗୋଟେ ଟିସ୍ୟୁ କାଢ଼ିଥାନ୍ତି ଓ ଆପଣଙ୍କର ପରୀକ୍ଷା ପାଇଁ ପଠାଯାଇଥାଏ। ଏଥିପାଇଁ ଆପଣଙ୍କୁ 5ରୁ 6 ଘଣ୍ଟା ଅବଜର୍ଭେସନରେ ହସ୍ପିଟାଲରେ ରଖିଥାନ୍ତି, ଯେମିତିକି ଆପଣଙ୍କର ଅନ୍ୟ କୌଣସି କମ୍ପ୍ଲିକେସନ୍ ହେଇନଥାଏ। କମ୍ପ୍ଲିକେସନ୍ ମାନେ ହେଉଛି ଆପଣଙ୍କର କିଡନୀ ପାଖରୁ କୌଣସି ବ୍ଲିଡ଼ିଂ ହେବା କିମ୍ବା ଆପଣଙ୍କର ପରିସ୍ରାରେ ରକ୍ତ ପଡ଼ିବା। ଏହି ପ୍ରଣାଳୀ ପାଇଁ ଆପଣଙ୍କୁ କୌଣସି ଆଡ଼ମିସନ୍ ଦରକାର ହୁଏ ନାହିଁ। ଆପଣ ଡେ କେୟାରରେ ହସ୍ପିଟାଲରେ କରିକି ଆସିଯାଇପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ଯେ ଡେ କେୟାର କ'ଣ, ମୁଁ ଆପଣମାନଙ୍କୁ କହୁଛି। ଡେ କେୟାର ମାନେ ହେଉଛି ଆପଣ ସକାଳେ ଯିବେ ଓ ସନ୍ଧ୍ୟାରେ ଘରକୁ ଆସିପାରିବେ। ଖାଲି ଆଖିରେ ଆପଣଙ୍କୁ ଟିସ୍ୟୁ ଗୋଟେ ସରୁ ସୂତା ପରି ଦେଖାଯାଏ। ଟେଷ୍ଟ ରିପୋର୍ଟ ଆସିବାକୁ ଆପଣଙ୍କୁ 10ରୁ 15 ଦିନ ଲାଗିଥାଏ। ଏବେ ଆପଣମାନଙ୍କୁ କହିବି କେତେ ଟଙ୍କା ଲାଗିଥାଏ। ସାଧାରଣତଃ 20ରୁ 25 ହଜାର ଲାଗିଥାଏ। ଖର୍ଚ୍ଚ ଆପଣଙ୍କର ଶରୀରର ଆକାର ଏବଂ ଜଟିଳତା ଉପରେ ନିର୍ଭର କରିଥାଏ। ବାୟୋପ୍ସି କଲା ପରେ ଆପଣଙ୍କର ଶରୀରରେ କୌଣସି ଦାଗ ରହିନଥାଏ ଓ ଆପଣଙ୍କର ଜୀବନରେ ବି କେବେ ପେନ୍ ହେଇନଥାଏ। ମୁଁ ଏବେ ଆପଣମାନଙ୍କୁ କହିବି ମୋର ଅନୁଭବ ବାୟୋପ୍ସି ଉପରେ। ମୁଁ ଯେହେତୁ ଗୋଟେ କ୍ରନିକ୍ କିଡନୀ ରୋଗରେ ଆକ୍ରାନ୍ତ ହେଇଥିଲି ଓ ମୋ ବୟସ ସେତେବେଳେ ବହୁତ କମ୍ ଥିଲା ଓ ମୋର ଅନ୍ୟ କୌଣସି ରୋଗ ବି ନଥିଲା, ସେଥିପାଇଁ ମୋତେ ଡାକ୍ତର ବାୟୋପ୍ସି କରିବାକୁ କହିଥିଲେ। ଡେ କେୟାରରେ ଆଡ଼ମିସନ୍ ହେଇଥିଲି ଓ ମୋର 10ରୁ 15 ମିନିଟ୍ ଲାଗିଥିଲା ପ୍ରଣାଳୀ କରିବାକୁ ଓ ତାପରେ ମୋତେ 5ରୁ 6 ଘଣ୍ଟା ହସ୍ପିଟାଲରେ ରଖିଥିଲେ ଅବଜର୍ଭେସନ୍ ପାଇଁ। 6 ଘଣ୍ଟା ପରେ ଯେହେତୁ ମୋର କିଛି କମ୍ପ୍ଲିକେସନ୍ ହେଇନଥିଲା, ସେଥିପାଇଁ ମୋତେ ହସ୍ପିଟାଲରୁ ଯିବାକୁ କହିଥିଲେ। 10 ବର୍ଷ ପୂର୍ବେ ମୋର 10ରୁ 15 ହଜାର ଟଙ୍କା ଲାଗିଥିଲା ଓ 10ରୁ 15 ଦିନ ଭିତରେ ପ୍ରଥମ ରିପୋର୍ଟ ଆସିଥିଲା। ପ୍ରଥମ ରିପୋର୍ଟରୁ ମୋର କୌଣସି କାରଣ ଜଣାପଡ଼ିନଥିଲା। ସେଥିପାଇଁ ମୋର ଦ୍ୱିତୀୟ ରିପୋର୍ଟ ୟୁଏସ୍ ଡାକ୍ତର କହିଥିଲେ ପଠେଇବାକୁ ଓ ଓ ଦ୍ୱିତୀୟ ରିପୋର୍ଟଟା ମୋର ମାସେ ପରେ ଆସିଥିଲା। ଏଥିରେ ବି ମୋର କୌଣସି କାରଣ ଜଣାପଡ଼ିନଥିଲା। ଯଦି ଆପଣମାନେ କିଛି କିଡ଼ନୀ ରିଲେଟେଡ୍ ଟପିକ୍ ଉପରେ ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଗକୁ ମୋ ଚ୍ୟାନେଲରେ ବହୁତ କିଡ଼ନୀ ରିଲେଟେଡ୍ ଟପିକ୍ ଉପରେ ଭିଡ଼ିଓ ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଓ କିଛି ଜାଣିବାକୁ ମିଳୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଓ ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଓ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।